ସମ୍ବଲପୁରରେ ଆରମ୍ଭ ହେଲା ନକଲି ହେଲମେଟ୍ ବିରୋଧରେ ସଚେତନ ଅଭିଯାନ। ସମ୍ବଲପୁର ଜିଲ୍ଲା ପୋଲିସ ମୁଖିଆ ଏସପି ଆଜି ନିଜେ ତାଙ୍କ ହାତରେ ହାତୁଡ଼ି ସାହାଯ୍ୟରେ ଭାଙ୍ଗିଛନ୍ତି ହେଲମେଟ। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ୍ୟ। ଲକ୍ଷ୍ମୀ ଟକି ଛକରେ ଏସପି ନିଜେ ହେଲମେଟ୍ ଭାଙ୍ଗିଥିବାର ଏ ହେଉଛି ଦୃଶ୍ୟ। ଆମେ କହି ରଖିଛୁ ଯେ ଏସପି ଏହି ହେଲମେଟ୍କୁ ହାତୁଡ଼ି ସାହାଯ୍ୟରେ ଭାଙ୍ଗି ଲୋକଙ୍କ ମଧ୍ୟରେ ନକଲି ହେଲମେଟ୍ ବ୍ୟବହାର ନ କରିବା ପାଇଁ ସଚେତନା ସୃଷ୍ଟି କରିଛନ୍ତି। ସମ୍ବଲପୁର ଜିଲ୍ଲାରେ ଏବେ ଆରମ୍ଭ ହୋଇଛି ନକଲି ହେଲମେଟ୍ ବ୍ୟବହାର ନ କରିବା ପାଇଁ ଲୋକମାନଙ୍କୁ ସଚେତନା କରିବାର କାର୍ଯ୍ୟ। ସମ୍ବଲପୁର ଜିଲ୍ଲାରେ ଏହି ସଚେତନା ଅଭିଯାନର ଆରମ୍ଭ ପରିପ୍ରେକ୍ଷୀରେ ଆଜି ଏସପି ସାମିଲ ହୋଇ ଲୋକଙ୍କ ମଧ୍ୟରେ ISI ହେଲମେଟ୍ ବ୍ୟବହାର କରି ନିଜେ କିଭଳି ସୁରକ୍ଷିତ ରହିପାରିବେ ସେଇ ନେଇ ସଚେତନା ସୃଷ୍ଟି କରିଛନ୍ତି। ଫୋରମ୍ ଫର୍ ପ୍ରିଭେନ୍ସନ୍ ଅଫ୍ ରୋଡ୍ ଆକ୍ସିଡେଣ୍ଟ NSS ପକ୍ଷରୁ ସମ୍ବଲପୁରଠାରେ ଏହି ସଚେତନା ଅଭିଯାନ କରାଯାଇଥିବା ବେଳେ ଏଥିରେ ISI ମାସ୍କ ହେଲମେଟ୍ ଓ ବିନା ISI ହେଲମେଟ୍ ଉଭୟକୁ ହାତୁଡ଼ିରେ ପ୍ରହାର କରାଯିବା ପରେ ବିନା ISI ହେଲମେଟ୍ ଭାଙ୍ଗି ଯାଇଥିଲା। ତେଣୁ ଲୋକେ ନିରାପଦ ଯାତ୍ରା ପାଇଁ ISI ହେଲମେଟ୍ ବ୍ୟବହାର ପାଇଁ ସଚେତନା କରାଯିବା ସହ ଆଗାମୀ ଦିନରେ ସମଗ୍ର ଜିଲ୍ଲାରେ ଏଭଳି ସଚେତନା ସୃଷ୍ଟି ପାଇଁ କାର୍ଯ୍ୟକ୍ରମ କରାଯିବାର ଯୋଜନା ରହିଛି। ସମ୍ବଲପୁରରୁ ବ୍ୟୁରୋ ରିପୋର୍ଟ SBN ନ୍ୟୁଜ୍। ମୋ ନାଁ ଲିପ୍ସା ମହାପାତ୍ର, ମୁଁ SPRA ସମ୍ପାଦିକା ଅଛି। SPRA ମାନେ ଫୋରମ୍ ଫର୍ ପ୍ରିଭେନ୍ସନ୍ ଅଫ୍ ରୋଡ୍ ଆକ୍ସିଡେଣ୍ଟସ୍। ଆକ୍ଚୁଆଲି ଆମ ଦେଶରେ 30% ଅଫ୍ ଦ ଲୋକ ଖାଲି ମରୁଛନ୍ତି ଟୁ ହ୍ୱିଲର୍ସମାନଙ୍କ ଭିତରୁ। 30% ଆକ୍ସିଡେଣ୍ଟ ଡେଥ୍ ହେଉଛି ଖାଲି ସେଇମାନଙ୍କର ଯେଉଁମାନେ କି ଭୁଲ ତରିକାରେ ହେଲମେଟ୍ ପିନ୍ଧୁଛନ୍ତି, ମାନେ କି ଯା ସିଏ ହେଲା ଇଦର ଲଗାଇ ନଥିବେ ଏଇଠି, କି ତାକୁ ହେଲା ଠିକ୍ ସାଇଜ୍ର ଦେଲେ ପିନ୍ଧିନଥିବେ, ଆଉ ନହେଲେ ସେମାନେ ଭୁଲ ହେଲମେଟ୍ ପିନ୍ଧୁଛନ୍ତି ଯେଉଁଟାକି ଅତ୍ୟନ୍ତ ଖରାପ କ୍ୱାଲିଟିର, ଆଉ ତାକୁ ଥରେ ଭାଙ୍ଗିଲେ ବି ହେଲା ସେଇଟା ଫାଟିଯିବ। ଅବିକା ଆମେ ଡେମନଷ୍ଟ୍ରେସନ୍ କରିକି ସେଇଆ ଦେଖାଇଲୁ କି ଏଇ ଯେଉଁ ଆପଣ ହେଲମେଟ୍ ପିନ୍ଧୁଛନ୍ତି ସିଏ ଆପଣଙ୍କୁ ଚାଲାଣରୁ ତ ବଞ୍ଚାଇ ଥାଇପାରେ, କିନ୍ତୁ ଆପଣ ଜୀବନକୁ କେବେ ବି ବଞ୍ଚାଇ ପାରିବ ନାହିଁ। ସେଇଥିପାଇଁକି 500 ଟଙ୍କା ଏକ୍ସଟ୍ରା ଦେଇକି ଯଦି ଆମେ ଗୋଟେ ହେଲେ ଠିକ୍ ISI ମାର୍କ ଯଦି ହେଲେ ହେଲମେଟ୍ ପିନ୍ଧିବା, ତାହେଲେ ଆମେ ଆମ ଜୀବନକୁ ବଞ୍ଚାଇ ଦେଇପାରିବା। ଆମେ ସେଇ କାର୍ଯ୍ୟ ମାନେ ଆମେ ଏଇ କାର୍ଯ୍ୟକ୍ରମରୁ ଏଇଆ କହିବାକୁ ଚାହୁଁଛୁ ଲୋକଙ୍କୁ କି କିଛିଟା ପଇସା ବଞ୍ଚାଇବା ପାଇଁ ନିଜ ଜୀବନଟାକୁ ଜମା ବେଲେ ଦାଓରେ ଲଗାନ୍ତୁ ନାହିଁ। ଧନ୍ୟବାଦ। ସାର୍, ମୁଁ ସୋନାଲୀ ପ୍ରଧାନ, ଷ୍ଟୁଡେଣ୍ଟରେ ବି ଭଲେଣ୍ଟିୟର ଏଇ ଟାଉନ୍ ଥାନା ତରଫରୁ ସମ୍ବଲପୁର ପୋଲିସରେ। ଆମେ ଲୋକମାନେ ଯେନ୍ ଯାଞ୍ଚ କରୁଥିସନ୍ ସେମାନେ ବିନା ହେଲମେଟ୍ ନାଇଁ ପିନ୍ଧିଲେ ଆମେ ସେ ଜାଗାକୁ ISIର ହଲମାର୍କ ବାଲା ହେଲମେଟ୍ ପିନ୍ଧିବ ବୋଲି କହିସୁଁ, ଆଉ ଯେଉଁ ମାସ୍କ ନାଇଁ ପିନ୍ଧନ୍ ତାକୁ କହିସୁଁ, ଟ୍ରାଫିକ୍ ଲୋଡ୍ ମାଡ଼ି କରି ଚଲିବ ବୋଲି ସେଟା କହିସୁଁ ଆମେ ସେ ତାକୁ ବୁଝାସୁଁ ସାର୍। ଆମେ ହଁ ସାର୍ ବୁଝାସୁଁ ସେ ଭଲସେ।